ଦେଖନ୍ତୁ କିଟ୍ ୟୁନିଭର୍ସିଟି ପରିସରରେ ଜଣେ ଛାତ୍ରୀ ଯଦି ଆତ୍ମହତ୍ୟା କଲେ ଏହା ନିଶ୍ଚିତ ଭାବରେ ଏକ ଦୁର୍ଭାଗ୍ୟଜନକ ଘଟଣା ଏବଂ ଏହାର ତଦନ୍ତ ଚାଲିଛି ଏବଂ ଯାହା ତଦନ୍ତ ଆସିବ ସେହି ଅନୁସାରେ ଆକ୍ସନ୍ ହେବ। କିନ୍ତୁ ଦେଖାଯାଇଛି ଯେ ଏଇ ଯେଉଁ ଦୁର୍ଭାଗ୍ୟଜନକ ଘଟଣା ସୁଇସାଇଡ଼୍ କେସ୍ଟି ହେଲା ତାକୁ ନେଇକରି ରାଜନୀତି ବହୁତ ଚାଲିଛି ଆଉ ସମ୍ପୂର୍ଣ୍ଣ ଭାବରେ କିଟ୍ ୟୁନିଭର୍ସିଟିକୁ ବଦନାମ କରିବା ପାଇଁ ଏକ ଷଡ଼ଯନ୍ତ୍ର ମଧ୍ୟ ଚାଲିଛି। ଏଥିରେ ଅଚ୍ୟୁତ ସାମନ୍ତକୁ ତାକୁ ଇନଭଲ୍ଭ କରାଯାଇକରି ବିଭିନ୍ନ ଗଣମାଧ୍ୟମରେ ମଧ୍ୟ ବିଭିନ୍ନ କଥା ଲେଖାଯାଉଛି। ଯଦି କିଟ୍ ବିଶ୍ୱବିଦ୍ୟାଳୟ ଭିତରେ ଯଦି ଏତେ ଗୁଡ଼ିଏ ସବୁ କଳା କାରନାମା ହେଉଥିଲା ତେବେ ଆଜି ଯାକେ ସମସ୍ତେ ଚୁପ୍ ଥିଲେ କ'ଣ ପାଇଁ? ତେଣୁ ଏହା ଏକ ଷଡ଼ଯନ୍ତ୍ର ବୋଲି ମୁଁ କହିବି। ଏଭଳି ରାଜନୀତି କରା ନଯାଉ, ହୀନ ରାଜନୀତି ଏଇଟା। ଏବଂ ଯେଉଁ ଦୁର୍ଭାଗ୍ୟଜନକ ଘଟଣା ଘଟିଛି ଏବଂ କେଉଁ ପରିସ୍ଥିତିରେ